ସର୍ବପ୍ରଥମେ ଇଂରାଜୀ ନବବର୍ଷ 2024 ସମଗ୍ର ନିମାପଡ଼ା ଗୌବାସୀ ପରିବାର ପ୍ରଭୁ ଜଗନ୍ନାଥଙ୍କ କୃପାରୁ କୁଶଳରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତେ ଲାଭ କରନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ଉଦ୍ଘାଟିତ ଉତ୍ସବରେ ସମସ୍ତଙ୍କୁ ଯୋଗ ଦେବା ପାଇଁ ମୁଁ ଅନୁରୋଧ କରୁଛି। ନବବର୍ଷ 2024 ଏକ ଆହ୍ୱାନର ବର୍ଷ ନିଶ୍ଚିତ ଭାବରେ। 2009 ମସିହାରୁ ନିମାପଡ଼ା ଗୋପବାସୀ ଯେଉଁ ଭଲ ପାଇବା ମୋତେ ଦେଇଛନ୍ତି, ଯେଉଁ ଆଶୀର୍ବାଦ ମୋତେ ଦେଇଛନ୍ତି, ମୁଁ ଚେଷ୍ଟା କରିଛି ନବୀନ ବାବୁଙ୍କ ନେତୃତ୍ୱରେ ଗୋପ ନିମାପଡ଼ାର ବିକାଶ ଧାରାକୁ ଆଗକୁ ନେବା ପାଇଁ। ଅନେକ କଥା କାର୍ଯ୍ୟକ୍ରମ ହେଇଛି, ଅନେକ କାର୍ଯ୍ୟକ୍ରମ ହେଇଛି। ଗୋପରେ କୁହନ୍ତୁ, ନିମାପଡ଼ାରେ କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ବିଦ୍ୟୁତ ସମସ୍ୟା କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ଅନେକ ଜାଗାରେ ବ୍ରିଜ୍ କଥା କୁହନ୍ତୁ, ଧନୁଆ ବନ୍ୟା ସମ୍ପର୍କୀୟ କଥା କୁହନ୍ତୁ। ଆଜି ଧନୁଆ ବନ୍ୟା ପାଇଁ ଏକ ବିଶେଷଜ୍ଞ କମିଟି ଗଢ଼ା ହେଇଛି। ଯାହା ଯାହା କାର୍ଯ୍ୟ କରିବା, ସବୁ କରିସାରିବା ପରେ ମଧ୍ୟ ଅଧିକା କ'ଣ କରିହେବ, ଏକ ବିଶେଷଜ୍ଞ କମିଟି ମଧ୍ୟ ସେଥିପାଇଁ ଗଢ଼ାଯାଇଛି। ତେଣୁ ଶିକ୍ଷାନୁଷ୍ଠାନ ମାନଙ୍କର କଥା କୁହନ୍ତୁ, ଆଜି ରୂପାନ୍ତରୀକରଣରେ ଶିକ୍ଷାନୁଷ୍ଠାନ ମାନଙ୍କରେ ପିଲାମାନଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ ବୃଦ୍ଧି ପାଇଛି, ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ିବାର ଯେଉଁ ସୁଯୋଗ ପାଇଛନ୍ତି, ସେହିପରି ଭାବରେ ମହାବିଦ୍ୟାଳୟମାନଙ୍କର କଥା କୁହନ୍ତୁ, ମହାବିଦ୍ୟାଳୟମାନଙ୍କୁ 5T ମାଧ୍ୟମରେ ଯେଉଁପରି ଭାବରେ ଆଜି ତା ଅନ୍ତର୍ଭୁକ୍ତ କରାହେଇଛି ଏବଂ ଶିକ୍ଷକ ନିଯୁକ୍ତି କଥା କୁହନ୍ତୁ, ତ ଅନେକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବିଭାଗକୁ ଆପଣ କହିବେ, ଅଙ୍ଗନବାଡ଼ିର କଥା ଗୁଡ଼ିକ, ଘର ଗୁଡ଼ିକ କଥା କୁହନ୍ତୁ, ପ୍ରତି ମହିଳାମାନଙ୍କର ବିକାଶ କଥା କୁହନ୍ତୁ, ମହିଳାମାନଙ୍କ ଆତ୍ମନିର୍ଭରଶୀଳ କଥା କୁହନ୍ତୁ, ପ୍ରତ୍ୟେକ ବର୍ଗର ଯୁବ, ଛାତ୍ର, ବୟସ୍କ, ବୁଢ଼ାବୁଢ଼ୀ କଥା କୁହନ୍ତୁ, ଯେଉଁମାନେ ଭତ୍ତା ପାଇବା କଥା କୁହନ୍ତୁ, ପ୍ରତ୍ୟେକ ବର୍ଗର ମଣିଷଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ସେ ଯୋଜନାକୁ ଆମେ ଚେଷ୍ଟା କରୁଛୁ ତଳ ସ୍ତରରେ ସଠିକ୍ ଭାବରେ ପହଞ୍ଚାଇବା ପାଇଁ। ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ ଯୋଜନା ସହିତ ନବୀନ କାର୍ଡ଼, ଯେଉଁମାନଙ୍କର କାର୍ଡ଼ ରହିଯାଇଥିଲା, କେବଳ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି ଏବଂ ଯେଉଁମାନେ ସରକାରୀ କର୍ମଚାରୀ, ତାଙ୍କୁ ଛାଡ଼ି ସମସ୍ତଙ୍କୁ ଯେଉଁପରି ଭାବରେ ଅନ୍ତର୍ଭୁକ୍ତ କରାଗଲା, ସମଗ୍ର ରାଜ୍ୟରେ 14 ଲକ୍ଷ ଲୋକଙ୍କୁ ଯେଉଁପରି ଭାବରେ ଯୋଡ଼ା ହେଲା, ଏକ ଅଦ୍ୱିତୀୟ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା କାର୍ଯ୍ୟକ୍ରମ ସବୁ ଅଛି ଆଉ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ତା ସଠିକ୍ ଭାବରେ କିପରି ଇମ୍ପ୍ଲିମେଣ୍ଟ ହେବ, ତାର ପ୍ରକ୍ରିୟାକୁ ମୁଁ ଏ 15 ବର୍ଷ ଭିତରେ ଚେଷ୍ଟା କରିଛି ଏବଂ ସେଟା ସଫଳ ହେଇଛି ମଧ୍ୟ।